ଭାଇ ଏଠି ଯେଉଁ ଅଛନ୍ତି କେମିତି ଶିକ୍ଷା ବ୍ୟବସ୍ଥାକୁ ନେଇକି ମାଉସୀ ଜଣକ ବହୁତ କ୍ଷୋଭ ପ୍ରକାଶ କରୁଥିଲେ, କହୁଥିଲେ କି ଶିକ୍ଷା ଭାରି ଦୁର୍ବଳ, ଏଠି ସ୍କୁଲ ନାହିଁ, ପିଲାଛୁଆ ପାଠ ପଢ଼ିନାହାନ୍ତି। ସତରେ କ'ଣ ମାନେ ପିଲାଛୁଆ ଏଠି ପାଠ ପଢ଼ି ପାରୁନାହାନ୍ତି? ମେନ୍ କଥା ହେଲା ଶିକ୍ଷା ଅବସ୍ଥା ଏଠାରେ ପୁରା କିଛି ନାହିଁ କହିଲେ ଚଳେ, କାରଣ ଏଠାରେ ସ୍କୁଲ ନାହିଁ, ତାପରେ ଅଙ୍ଗନବାଡ଼ି ବି କିଛି ଇଏ ହଉନି। ନିଜ ଇଚ୍ଛାରେ ମୁଁ ଆସିକି ପିଲାମାନଙ୍କୁ ଶିକ୍ଷା ଦଉଛି। ଆଚ୍ଛା, ଆପଣ ନିଜ ଇଚ୍ଛାରେ ଦଉଛନ୍ତି? ତାକୁ ଦୁଇ ଥର ଆସିକି ଏଠାରେ ପଢ଼ଉଛି, ତଥାପି ମତେ ବହୁତ ଟ୍ରାଗ ଲାଗୁଛି, କାରଣ ରାସ୍ତା ବି ଭଲ ନାହିଁ, ବର୍ଷା ହେଲେ ସେପଟ ହିଁ ରହିଯାଉଛି, ତାପରେ ଗାଁ ଭିତରକୁ ବି ଆସିବା ବଡ଼ କଷ୍ଟ। ତାପରେ ଆଉ ଗାଁକୁ ଆସିଲା ପରେ ବି ଆପଣ ଦେଖିଥିବେ ଏଠି ପାଣି ପିଇବା ପାଇଁ ବି ବହୁତ ଅସୁବିଧା, ପିଇବା ପାଣି କୂଅ ବି ନାହିଁ, ଏକ କୂଅ ବି ନାହିଁ କିଛି, ତାପରେ ଝରଣା ପାଣି ପିଇକି ବି ଲୋକମାନେ ବି ଅସୁସ୍ଥ ହଉଛନ୍ତି। ମଉସା, ତମେ ଗାଁରେ ବହୁତ ଦିନ ହେଲା ଅଛ, ହେଲା କେତେ ବୟସ ହେଲାଣି ଏ ଗାଁରେ ତମକୁ? ମତେ ତ ଏବେ 65 ବର୍ଷ। ଭତ୍ତା ପାଉଛ? ଭତ୍ତା ମିଳୁନି। ଆରେ 65 ବର୍ଷ ହେଲାଣି ଭତ୍ତା ପାଉନ ତମେ, କି କଥା? ଭତ୍ତା ତ ମିଳୁନି ଆଉ। ହଁ, ଭତ୍ତା ମିଳୁନି। ସରକାର କହିଛନ୍ତି କି ଯେଉଁମାନେ 60 ବର୍ଷରୁ ଅଧିକ ସେମାନଙ୍କୁ ଭତ୍ତା ମିଳିବ, ଭତ୍ତା ଟଙ୍କା। ହଁ, ଆମ ସରକାର ଦଉଛି କି? ଆଉ ଦଉନି। ସରପଞ୍ଚକୁ ପଚାରିଲେ ମଧ୍ୟ ତମର ତ ଆଉ ତମ ଆମକୁ ଭୋଟ ଦଉନ, ଆମେ ଆଉ କ'ଣ ତମକୁ ଲେଖିଦେବି ବୋଲି କହୁଛନ୍ତି ଆଉ। ଏଇଠି ଶୁଣୁଥିବେ, ଯାହା ମଉସା ଜଣକ କହୁଥିଲେ, ତାଙ୍କୁ 65 ବର୍ଷ ହେଲାଣି, ତାଙ୍କର ପରିଚୟ ପତ୍ରରେ ବି ତାଙ୍କୁ 65 ବର୍ଷ ହେଇଯାଇଛି, କିନ୍ତୁ ସେ ଭତ୍ତା ପାଉନାହାନ୍ତି। ଆଉ ସ୍ଥାନୀୟ ସରପଞ୍ଚକୁ ଯେତେବେଳେ ସେ ଅଭିଯୋଗ କରୁଛନ୍ତି କି ମୁଁ ଭତ୍ତା ପାଉନି, ସେହି ସମୟରେ ସରପଞ୍ଚଙ୍କର ଉତ୍ତର ରହୁଛି, ପ୍ରତ୍ୟୁତ୍ତର ରହୁଛି କି ତମେ ତ ଭୋଟ ଦେଉନ ମୋତେ, ମୁଁ କାହିଁକି ତମକୁ ଭତ୍ତା ଦେବି? ମଉସା, ତମକୁ କେତେ ବର୍ଷ ହେଲା? ତମକୁ କେତେ ମୋତେ ଭତ୍ତା ମିଳୁଛି? ଭତ୍ତା ମିଳୁଛି ମୋତେ। ତମକୁ ଭତ୍ତା ମିଳୁଛି? ଯାହା ହଉ, ଗାଁର ଗୋଟିଏ ଲୋକକୁ ତ ଭତ୍ତା ମିଳୁଛି। ଆମେ ଯେତେବେଳେ 5-6 ଜଣଙ୍କୁ ପଚାରୁଥିଲୁ, ସମସ୍ତେ କହୁଥିଲେ ଭତ୍ତା ମିଳୁନି, ବୟସ ହେଇଗଲାଣି, କିନ୍ତୁ ମଉସାକୁ ଦେଖିଲେ ଖୁସି ଲାଗୁଛି। ଯାହା ହଉ, ଗାଁର ଜଣେ ତ ଉପକୃତ ହେଉଛି। ଯେ ଭତ୍ତା କେଉଁଠି ଘରକୁ ଆଣି ଦେଉଛନ୍ତି ନା ଯାଉଛ? ଯାଉଛି। ଏଠୁ କେତେ ବାଟ? 8 କିଲୋମିଟର ହେବ। ଯେ ସରକାର କହିଛନ୍ତି ଯେଉଁମାନେ ବୟସ୍କ ଲୋକ ଚାଲି ବୁଲି ପାରିବେନି, ଘରକୁ ଭତ୍ତା ଆଣିଦେବେ, ତମେ କାହିଁକି ଯାଉଛ? ତମେ ଯାଉଛ 8 କିଲୋମିଟର ଭତ୍ତା ଆଣିବା ପାଇଁ, ଆସୁଛ 16 କିଲୋମିଟର ଯାଉଛ ଭତ୍ତା ଆଣିବା ପାଇଁ, ସେମିତି କ'ଣ କରିବ ନା? ଇଆଡ଼େ ତ ଆସୁନ, ତ ପରଦିନ ଗଲ, ସେଦିନ ଜାଣିନୁ, ସେଦିନ ପଇସା ଗଲ 30 ହେଇଗଲ। ଆଚ୍ଛା, ସେଦିନ ହେଇପାରିଲାନି? ଏଇ ମାସରେ ଗଲେ ଏକା ମିଳିବ ଆଉ ଭତ୍ତା ମିଳୁଛି, ମଉସାଙ୍କୁ ଭତ୍ତା ମିଳୁଛି, କିନ୍ତୁ ମଉସା ଭତ୍ତା ଆଣିଯିବା ପାଇଁ 8 କିଲୋମିଟର ଯାଉଛନ୍ତି, 8 କିଲୋମିଟର ଫେରୁଛନ୍ତି, ଟୋଟାଲ 16 କିଲୋମିଟର ମଉସା ଏଠୁ ଭତ୍ତା ଆଣିବା ପାଇଁ ଯାଆନ୍ତି। ଏ ଯେଉଁ ଘର ସବୁ ରହିଛ, ଏ ଘର ବି ତ ସୁରକ୍ଷିତ ଲାଗୁନି କିଛି, ମାନେ ଯେଉଁ ବିଜୁ ପକ୍କା ଘର ଏସବୁ ପାଇଛ? ନାଇଁ ଆଜ୍ଞା। ହଁ, ନାଇଁ କି ସରକାର ତରଫରୁ ଘର ମିଳିବ ବୋଲି ଜାଣିଛ କି ନାହିଁ? ଜାଣିଛୁ, ଆମେ ତ ଜାଣିଛୁ, ଅବଶ୍ୟ ସରପଞ୍ଚ ପାଖକୁ ଗଲେ ବି ହଉନାହିଁ, ବ୍ଲକ ଗଲେ ବି ହଉନାହିଁ, ଲେଖିକି ଦେଲେ ବି ହଉନାହିଁ। ତମର ମନ୍ତ୍ରୀ କିଏ, ନେତା କିଏ ଜାଣିଛ? ଆମର ଆଡ଼କ ମନ୍ତ୍ରୀ କିଏ? ଆଡ଼କ ସାର୍ କେତେ ଥର ଆସିଛନ୍ତି ଗାଁକୁ? ନାଇଁ, ଦେଖି ଆସିନାହାନ୍ତି। ଆରୁ ବାବୁ କେତେ ଥର ଗାଁକୁ ଆସିଛନ୍ତି? ଆସିନାହାନ୍ତି, ଆମେ ଦେଖିନୁ ହେଲେ ତାଙ୍କୁ ଦେଖିନ ତମେ? ନା, ଆଉ ତମେ ଭୋଟ ଦେଇଛୁ? ହଁ, କିନ୍ତୁ ତାକୁ ଦେଖିନୁ। ଆରେ ଏ କି କଥା, ଯାହାକୁ ଭୋଟ ଦଉଛ ତମେ ତାକୁ ଦେଖିବି ନା? ହଁ, ସରପଞ୍ଚର କଥା ଆମେ ଟିକେ କହିବା, ସରପଞ୍ଚ ଜିତିଲା ପରେ ତମ ଗାଁକୁ କେତେ ଥର ଆସିଛି? ସରପଞ୍ଚ ଗୋଟେ ଥର ବି ଆସିନି, ଆମେ ଦେଖିନୁ ହେଲେ ଗାଁରେ। ବୁଟ ନେବା ସମୟରେ ଆମେ ଯାଇକି ମହୁଳ ପଡ଼ିଲୁ, ବୁଟ ଦେଇକି ଆସିଲୁ, ଯେତେ କଦିନ ସେଦିନ ତ ଆମେ ସେମାନଙ୍କୁ ଦେଖିନୁ ହେଲେ, ତାଙ୍କ ସହିତ କଥା ବି ହେଇନି। ଭାଇନା ଜଣଙ୍କର କଥା ଶୁଣୁଥିଲେ କି ଯେଉଁ ଦିନଠୁ ସେ ଭୋଟ ଦେଇଛନ୍ତି, ସେଇ ଦିନଠୁ ଏ ଗାଁର ସରପଞ୍ଚର ମୁହଁ ସେ ଦେଖିନାହାନ୍ତି। ତ ଏଇଠୁ ଅନୁମାନ ଲଗାଉଥିବେ ଏ ଅଞ୍ଚଳର ବିକାଶ କିଭଳି ଭାବରେ ହେଉଛି, ଆଉ ସରକାରୀ ଯୋଜନା ଏମାନଙ୍କ ପାଖରେ କେମିତି ପହଞ୍ଚୁଛି। ନେତା ମନ୍ତ୍ରୀ କଥା ତ ଦୂରର କଥା, ଏମାନେ ସ୍ଥାନୀୟ ସରପଞ୍ଚର ମୁହଁ ବି ଦେଖିନାହାନ୍ତି, ଯିଏ ଏଠୁ ଜିତିକି ଅଛି।